ଘରର ପରିସ୍ଥିତି ଏତେ ଖରାପ ହେଇଗଲା ଯେ ଶେଷରେ ପରିବା ଚୋପାରେ ତରକାରୀ ବନେଇକି ଖାଇବାକୁ ପଡ଼ିଲା। ଆଜି ସକାଳୁ ଯେହେତୁ ମୋତେ ବହୁତ ଲୁଗା କାଚିବାର ଥିଲା, ମୁଁ କାଚି ଦେଇଥିଲି। ଯେହେତୁ ଆଜି ଏତେ ଦିନ ପରେ ଟିକେ ଭଲସେ ଖରା କରିଛି। ଖରା କରେ, ହେଲେ ବର୍ଷା ସାଙ୍ଗେ ସାଙ୍ଗେ ପଳେଇ ଆସେ। ହେଲେ ବି 12ଟା ପରେ ଡେଲି ବର୍ଷା ପଳେଇ ଆସୁଛି ବୋଲି ସକାଳୁ ଜଲ୍ଦି ଲୁଗା କାଚି ଶୁଖେଇବାକୁ ପଳେଇଥିଲି ଛାତ ଉପରକୁ। ତ ସେଠି ଆସିକିରି ପରିବା ଟିକେ କାଟି ଦେଉଥିଲି ସିଝା ବସିବା ପାଇଁ। ମୁଁ ଏପଟେ ସିଝା ବସେଇଲା ବେଳେ ଭାଉଜ ସେପଟେ ଭଲ ଗୋଟେ ଆଇଟମ୍ ବନାଉଥିଲେ। ମାନେ ସବୁ ଚୋପାକୁ ନେଇକିରି ଗୋଟେ ପତୁଆ ବନାଉଥିଲେ। ସବୁ ଚୋପା ମାନେ କାକୁଡ଼ି ଚୋପା, ଜହ୍ନି ଚୋପା, ଆଳୁ ଚୋପା ଆଉ କଦଳୀ ଚୋପା। ଆପଣମାନେ ବି ଚାହିଁଲେ ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ତାପରେ ଆମେ ମୁଢ଼ି ଖାଇସାରିଲା ପରେ ଭାଉଜ ମୁଁ ଟିକେ ପୁଚୁ ଘରକୁ ପଳେଇଥିଲି ତା ସହିତ ଟିକେ ଖେଳିବା ପାଇଁ, ଗେଲ ହେବା ପାଇଁ। ତ ସେ ବି ମୋ ସହିତ ଗେଲ ହେଉଛି। ତ ସେଠୁ ଆସିକି ଆଉ କିଛି ଭିଡ଼ିଓ ବନେଇ ନଥିଲି। ସନ୍ଧ୍ୟାବେଳେ ରେଡ଼ି ହେଇକି ବାହାରି ପଡ଼ିଥିଲି ରାକ୍ଷୀ ଆଣିବା ପାଇଁ। ଆପଣମାନେ ଭାବୁଥିବେ, ଏତେ ଦିନ ତ ରାକ୍ଷୀ ଅଛି, ଆଜିଠୁ କାହିଁକି ରାକ୍ଷୀ ଆଣୁଛି? ନା, ସେମିତି କିଛି ନାହିଁ। ଯେହେତୁ ଭାଇ ଦୂରରେ ଅଛି, ତା ପାଇଁ ରାକ୍ଷୀ ପଠେଇବାକୁ ପଡ଼ିବ। ତ ରାକ୍ଷୀ ଦୋକାନରେ ପହଞ୍ଚି ସାରିଲା ପରେ, ରାକ୍ଷୀ କିଣି ସାରିଲା ପରେ ମୁଁ ପୋଷ୍ଟାଲ ପଳେଇଥିଲି। ସେଠୁ ରାକ୍ଷୀ ପଠେଇବା ପାଇଁ ଖାମ ଆଉ ତାର ଜରି ନେଇ ଆସିଲି। ତ ଆସିଲା ବାଟରେ ଗୁପଚୁପ୍ ଖାଇକି ଘରକୁ ପଳେଇ ଆସିଲି। ଆଜି ପାଇଁ ରହିଲି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।